ନମ୍ବର 1 ଓଡ଼ିଶାରେ ବ୍ୟାନ୍ ହେବନି ପାନ ମସଲା ସ୍ପଷ୍ଟୀକରଣ ରଖିଲା ସ୍ୱାସ୍ଥ୍ୟ ବିଭାଗ। ଏଥିରେ ଟବାକୋ ନିକୋଟିନ୍ ନଥିବାରୁ ବ୍ୟାନ୍ ହେବନି। ସ୍ୱାସ୍ଥ୍ୟ ବିଭାଗ ସଚିବ ଏମ୍ ଅସ୍ୱସ୍ତି ଏନେଇ ଅର୍ଥ ବିଭାଗକୁ ଚିଠି ଲେଖି ଅବଗତ କରିଛନ୍ତି। ତମାଖୁ ବ୍ୟାନ୍ ନେଇ 2013 ପୁରୁଣା ଆଇନ ସଂଶୋଧିତ କରି ଗତ ଜାନୁଆରୀ 21ରେ ନୂଆ ଆଇନ ଲାଗୁ କରିଛନ୍ତି ସରକାର। ନୂଆ ଆଇନରେ ପାନ ମସଲା ଜର୍ଦା ପ୍ରସ୍ତୁତି ବିକ୍ରି ଓ ଗଚ୍ଛିତ ଉପରେ ଲକ୍ ଲଗାଇଥିଲେ। ମାତ୍ର ସେହି ଆଇନକୁ ପୁଣି ଥରେ ପ୍ରତ୍ୟାହାର କରିଛନ୍ତି ରାଜ୍ୟ ସରକାର। ପୁଣି ଥରେ ପୂର୍ବ ପରି ରାଜ୍ୟରେ ବିକ୍ରି ହେବ ତମାଖୁ ଓ ପାନ ମସଲା। ନମ୍ବର 2 ଫେବୃଆରୀ 17 ତାରିଖରୁ ବିଧାନସଭା ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ଚାଲିବ ବିଧାନସଭା ବଜେଟ୍ ଅଧିବେଶନ। ଫେବୃଆରୀ 20ରେ ଆଗତ ହେବ ବଜେଟ୍ 2026। ଏପ୍ରିଲ 8 ତାରିଖ ଯାଏଁ ଚାଲିବ ବଜେଟ୍ ଅଧିବେଶନ। ପ୍ରଥମ ଦିନ ଗୃହରେ ଅଭିଭାଷଣ ରଖିବେ ରାଜ୍ୟପାଳ। ତେବେ ଏନେଇ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ଆସନ୍ତା 17ରୁ ଆରମ୍ଭ ହେବ ରାଜ୍ୟ ବଜେଟ୍ ଅଧିବେଶନ। ପରେ ଫେବୃଆରୀ 20 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ୍ ଉପସ୍ଥାପନ କରିବେ। 2026 ଓ 27 ପାଇଁ ରାଜ୍ୟ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ନମ୍ବର 3 ସୁପ୍ରିମକୋର୍ଟ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। କହିଛନ୍ତି ଯେ ସମସ୍ତ ସ୍କୁଲରେ ଛାତ୍ରୀମାନଙ୍କୁ ମାଗଣା ବାୟୋଡିଗ୍ରେଡେବୁଲ୍ ସାନିଟାରୀ ପ୍ୟାଡ୍ ଯୋଗାଇ ଦିଆଯାଉ। ସେହିପରି ସ୍କୁଲଗୁଡ଼ିକରେ ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ଅଲଗା ଅଲଗା ଟଏଲେଟ୍ ବ୍ୟବସ୍ଥା ନିଶ୍ଚିତ କରିବାକୁ ମଧ୍ୟ ଶୀର୍ଷ ଅଦାଲତ କହିଛନ୍ତି। ଅଦାଲତ ଏହା ସହ ସମସ୍ତ ସ୍କୁଲରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଉପଯୁକ୍ତ ଏବଂ ସହଜଗମ୍ୟ ଟଏଲେଟ୍ ଉପଲବ୍ଧ କରାଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4 ବଜେଟ୍ ଆରମ୍ଭରୁ ଖୁସି ଖବର। ମହଙ୍ଗା ଭତ୍ତା ବଢ଼ାଇଲେ କେନ୍ଦ୍ର ସରକାର। ଉପକୃତ ହେବେ ଲକ୍ଷ ଲକ୍ଷ କର୍ମଚାରୀ ଓ ପେନ୍ସନଭୋଗୀ। ବଜେଟ୍ ଆରମ୍ଭରୁ ଗତକାଲି କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି, ଯାହା ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ପେନ୍ସନଭୋଗୀଙ୍କ ମୁହଁରେ ହସ ଫୁଟାଇଛି। ମହଙ୍ଗା ଭତ୍ତା ଅର୍ଥାତ୍ ଡିଏର 6% ବୃଦ୍ଧିକୁ ମଞ୍ଜୁରି ଦିଆଯାଇଛି। ଏହି ନିଷ୍ପତ୍ତି ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ମଧ୍ୟରେ ଆର୍ଥିକ ଆଶ୍ୱସ୍ତି ପ୍ରଦାନ କରିବ, ଯାହାଫଳରେ ଦରମା ଏବଂ ପେନ୍ସନରେ ସିଧାସଳଖ ବୃଦ୍ଧି ଘଟିବ। ନମ୍ବର 5 ଆମେରିକା ଏବଂ ଇରାନ ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ଏବଂ ବିଶ୍ୱ ତୈଳ ବଜାରକୁ ସିଧାସଳଖ ପ୍ରଭାବିତ କରୁଛି। ଗୁରୁବାର ଦିନ ସେପ୍ଟେମ୍ବର ପରେ ପ୍ରଥମ ଥର ପାଇଁ ବ୍ରେଣ୍ଟ ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପିଛା $70 ଅତିକ୍ରମ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଧମକ ଦେବା ପରେ ମୂଲ୍ୟରେ ଏହି ତୀବ୍ର ବୃଦ୍ଧି ଘଟିଛି। ଫଳରେ ଆଶା କରାଯାଉଛି ଆଗାମୀ ଦିନମାନଙ୍କରେ ପେଟ୍ରୋଲ ଓ ଡିଜେଲର ଦାମ ମହଙ୍ଗା ହେବ। ନମ୍ବର 6 ଅଭିନେତା ତଥା ରାଜନେତା ଅନୁଭବ ମହାନ୍ତିଙ୍କର ପୁଣି ବଢ଼ିଲା ଅଡ଼ୁଆ। ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଛାଡ଼ପତ୍ର ନେଇ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ ବିବାହ କରିବା ପରେ ମଧ୍ୟ ବର୍ଷାଙ୍କ ବିବାଦ ପିଛା ଛାଡ଼ୁନି। ଏକଥା କହିବାର ଅର୍ଥ ଅନୁଭବଙ୍କ ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ପୂର୍ବରୁ ଅନୁଭବ ଓ ତାଙ୍କ ସହଯୋଗୀ ଖଗେଶ୍ୱରଙ୍କ ବିରୋଧରେ ଅଭିଯୋଗ କରିଥିଲେ ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ହେଲେ ଅନୁଭବ ଏହାକୁ ବିରୋଧ କରି ହାଇକୋର୍ଟ ଯାଇଥିଲେ। କିନ୍ତୁ ଆଜି ହାଇକୋର୍ଟ ମଧ୍ୟ ତଳ କୋର୍ଟର ଚାର୍ଜ ଫ୍ରେମ୍କୁ କାଏମ ରଖିଛନ୍ତି ଏବଂ କହିଛନ୍ତି ଅନୁଭବ ଏବଂ ସହଯୋଗୀ ଖଗେଶ୍ୱରଙ୍କ ବିରୋଧରେ ମାମଲା ଚାଲିବ। ନମ୍ବର 7 ଶିଳ୍ପ ଜିଲ୍ଲା ଅନୁଗୁଳରେ କାୟା ମେଲାଉଛି କୁଷ୍ଠରୋଗ। ସରକାରୀ ସ୍ତରରେ ବ୍ୟାପକ କାର୍ଯ୍ୟକ୍ରମ ସତ୍ତ୍ୱେ କମୁନି କୁଷ୍ଠ କୋଷଣ। ଗଲା 9 ମାସ ମଧ୍ୟରେ 194 ଜଣ କୁଷ୍ଠରୋଗରେ ଚିହ୍ନିତ ହୋଇଛନ୍ତି, ଯାହାକି ଉଦ୍ବେଗଜନକ ସଂକ୍ରମଣ ଦିଗକୁ ସୂଚାଉଛି। ଜିଲ୍ଲାର ପ୍ରତି 10,000 ଜନସଂଖ୍ୟାରେ 2 ଜଣ କୁଷ୍ଠରୋଗୀ ଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ନମ୍ବର 8 ବରିଷ୍ଠ ନାଗରିକଙ୍କ ପାଇଁ ନୂଆ ଯୋଜନା। ବରିଷ୍ଠ ନାଗରିକଙ୍କୁ ପୁରୀ ବୁଲାଇବେ ସରକାର। 60ରୁ 75 ବର୍ଷ ବୟସ୍କ ଏବଂ ବିଧବାଙ୍କୁ ଶ୍ରୀକ୍ଷେତ୍ର ନେଇ ମହାପ୍ରଭୁଙ୍କୁ ଜଗା ଦର୍ଶନ କରାଇବେ ମୋହନ ସରକାର। ସେଥିପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଶ୍ରୀଜଗନ୍ନାଥ ଦର୍ଶନ ଯୋଜନା। ଏନେଇ ସମସ୍ତ ଜିଲ୍ଲାପାଳକୁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଚିଠି ହୋଇଛି। ଏହି ଯୋଜନାରେ 35,000 ବରିଷ୍ଠ ନାଗରିକଙ୍କୁ ସାମିଲ କରାଯିବା ନେଇ ଯୋଜନା ରହିଛି। ନମ୍ବର 9 ଅସାଧୁ ବ୍ୟବସାୟୀମାନେ ପର୍ଯ୍ୟଟନସ୍ଥଳୀ କୋଣାର୍କରେ କାଜୁ ପ୍ୟାକେଟରେ ନକୁଳ ଦାନା ଓ ନିମ୍ନମାନର କାଜୁ ବିକ୍ରି କରୁଥିବା ନେଇ ଖବର ବାଜିବା ପରେ କୋଣାର୍କ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛି। ଜଗନ୍ନାଥ ମନ୍ଦିର ନିକଟ ଏକ ଗୋଦାମରେ ଚଢ଼ାଉ କରୁଥିଲେ। ଚଢ଼ାଉ କରି ଏହି ଗୋଦାମରୁ କୁଇଣ୍ଟାଲ କୁଇଣ୍ଟାଲ କାଜୁ ପ୍ୟାକିଂ ମେସିନ୍ ଓ ଓଜନ ମେସିନ୍ ଓ 2 ବସ୍ତା ରାମଦାନା ଜବତ ହୋଇଛି।
ଏହିସବୁ ଜବତ ସାମଗ୍ରୀ ଥାନାକୁ ଅଣାଯାଇଛି। ତେବେ ଏହି ଘଟଣାରେ 2 ଜଣ ବ୍ୟବସାୟୀକୁ ଅଟକ ରଖାଯାଇଛି। ଅସାଧୁ ବ୍ୟବସାୟୀମାନେ ବିଭିନ୍ନ ସମୟରେ ପର୍ଯ୍ୟଟକଙ୍କୁ ଜରି ପ୍ୟାକେଟ ଭିତରେ ନକୁଳଦାନା, ପକୋଡ଼ା କାଜୁ ରଖି କିଲୋ 600 ଟଙ୍କାରେ ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା। ନମ୍ବର 10 ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ତଥା ଖନ୍ତାପଡ଼ା ଥାନା ଅଧୀନ ଶ୍ରୀଜଙ୍ଗ ହାଇସ୍କୁଲରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ବ୍ୟାଗରୁ ମିଳିଛି ବନ୍ଧୁକ। ଛାତ୍ରଛାତ୍ରୀ ଆତଙ୍କିତ ହୋଇପଡ଼ିଥିବା ବେଳେ ଉତ୍ତ୍ୟକ୍ତ ଅଭିଭାବକମାନେ ସ୍କୁଲ ଆଗରେ ହୋହାଲ୍ଲା କରିଥିଲେ। ଖବର ପାଇ ସ୍କୁଲରେ ପହଞ୍ଚିଥିବା ପୁଲିସକୁ ମଧ୍ୟ ଅଭିଭାବକମାନେ ଅଟକ ରଖିଥିଲେ। ସୂଚନା ଅନୁସାରେ ହାଇସ୍କୁଲର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ର ନିଜ ବ୍ୟାଗରେ ଏକ ବନ୍ଧୁକ ରଖିଥିବା ସହପାଠୀମାନେ ଜାଣିବା ପରେ ଶ୍ରେଣୀ ଶିକ୍ଷକଙ୍କୁ ଅବଗତ କରିଥିଲେ। ଏହାପରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ସଙ୍ଗୀତା ଜେନା ପହଞ୍ଚି ବ୍ୟାଗରେ ଅସଲି ବନ୍ଧୁକ ଥିବା ଜାଣି ଆତଙ୍କିତ ହୋଇପଡ଼ିଥିଲେ। ନମ୍ବର 11 କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା 520 ନମ୍ବର ଜାତୀୟ ରାଜପଥର ତଡ଼ୁଆ ବାହାଳ ନିକଟରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଯବାନଙ୍କୁ ନେଇ ଯାଉଥିବା ଏକ ବସ୍କୁ ପଛରୁ ଧକ୍କା ଦେଲା ଟ୍ରକ୍। ଫଳରେ ଭାରସାମ୍ୟ ହରାଇ ବସ୍ଟି ଆଗରେ ଯାଉଥିବା ଏକ ଟ୍ରକ୍କୁ ଧକ୍କା ଦେଇଥିଲା। ତେବେ ଘଟଣାରେ 26 ଜଣ ଯବାନ ଆହତ ହୋଇଥିବା ବେଳେ ବସ୍ର ଆଗ ଓ ପଛ କାଚ ଭାଙ୍ଗି ଯାଇଥିବା ସୂଚନା ରହିଛି। ନମ୍ବର 12 ଟି20 ବିଶ୍ୱକପ୍ରୁ ପାକିସ୍ତାନ ଆଉଟ୍। ପାକିସ୍ତାନର ମଜା ଉଡ଼ାଇଲେ ଅନ୍ୟ ଦେଶମାନେ। ପାକିସ୍ତାନ 2026 ଟି20 ବିଶ୍ୱକପ୍ ପାଇଁ ତା'ର ଦଳ ଘୋଷଣା କରିଛି। କିନ୍ତୁ ପିସିବି ଅଧ୍ୟକ୍ଷଙ୍କ ପୋଷ୍ଟ ପରେ ସେମାନଙ୍କର ଅଂଶଗ୍ରହଣକୁ ନେଇ ଅନିଶ୍ଚିତତା ଜାରି ରହିଛି। ମହସିନ ନକଭି ଏକ ପୋଷ୍ଟରେ କହିଛନ୍ତି ଯେ ଆଇସିସିର ପ୍ରସଙ୍ଗ ଚୂଡ଼ାନ୍ତ ନିଷ୍ପତ୍ତି ବିଚାରାଧୀନ ଅଛି। ପାକିସ୍ତାନ କ୍ରିକେଟ ବୋର୍ଡର ଏହି ଧମକ ମଧ୍ୟରେ ଆଇସଲ୍ୟାଣ୍ଡ ସେମାନଙ୍କୁ ପରିହାସ କରିଥିଲା ଏବଂ ଏବେ ଉଗାଣ୍ଡା ଏଥିରେ ସାମିଲ ହୋଇଛି ବୋଲି ପୋଷ୍ଟ କରିଥିଲେ। ନମ୍ବର 13 ଅସଲି ଟ୍ରେଡିଂ କମ୍ପାନୀର ଫେକ୍ ଆପ୍ ହ୍ୱାଟ୍ସଆପ୍ ଗ୍ରୁପ୍ କରି ଲୁଟିଥିଲେ 94.62 ଲକ୍ଷ ଟଙ୍କା। 3 ଯୁବକଙ୍କୁ ବାନ୍ଧିଲା ପୁଲିସ। ଅବସରପ୍ରାପ୍ତ ଜଣେ ସରକାରୀ କର୍ମଚାରୀଙ୍କଠାରୁ 94,62,461 ଟଙ୍କା ସାଇବର ଠକେଇ ଅଭିଯୋଗରେ ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଅଞ୍ଚଳର 3 ଜଣ ସାଇବର ଠକଙ୍କୁ ଗୁରୁବାର ଗିରଫ ହୋଇଛନ୍ତି। ଭୁବନେଶ୍ୱର କମିଶନରେଟ୍ ପୋଲିସ ଏକ ସ୍ୱତନ୍ତ୍ର ଦଳ ଚଢ଼ାଉ କରି ସେମାନଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ନମ୍ବର 14 ଭିଜିଲାନ୍ସ ଜାଲରେ ପଡ଼ିଲେ ଏସ୍ସିବି ମେଡିକାଲର ଡାକ୍ତର ସନାତନ ବେହେରା। ଚିକିତ୍ସା ସରଞ୍ଜାମ ଯୋଗାଉଥିବା ବିଡରଙ୍କଠାରୁ ଲାଞ୍ଚ ନେଇ ଧରାପଡ଼ିଲେ। ଗୁରୁବାର ଅପରାହ୍ନ ତାଙ୍କ ନିକଟରୁ 2,63,000 ଟଙ୍କା ସନ୍ଦେହଜନକ ନଗଦ ଅର୍ଥ ଜବତ କରାଯାଇଛି। ହେପାଟୋଲୋଜି ବିଭାଗର ସହକାରୀ ପ୍ରଫେସର ଥିବା ବେହେରା ଚିକିତ୍ସା ସରଞ୍ଜାମ ଯୋଗାଉଥିବା ବିଡରଙ୍କଠାରୁ ବେଆଇନ ଭାବେ ଅର୍ଥ ଆଦାୟ କରୁଥିଲେ। ନମ୍ବର 15 ଖଣ୍ଡଗିରି ମେଳାରେ ପାର୍କିଂ ଫି ନାମରେ ଲୋକଙ୍କୁ ଶୋଷଣ କରାଯାଉଛି। ଲିଜ୍ଧାରୀମାନେ ଧାର୍ଯ୍ୟ ଦରଠାରୁ 5 ଗୁଣା ଅଧିକ ନେଇ ଯାତ୍ରୀଙ୍କୁ ଲୁଟୁଛନ୍ତି। ଖଣ୍ଡଗିରି ମେଳାକୁ ସୁରୁଖୁରୁରେ କରିବା ପାଇଁ ବିଏମ୍ସି ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ମନଇଚ୍ଛା ପାର୍କିଂ ଫି ଆଦାୟକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଲିଜ୍ ଦେଇ ବିଏମ୍ସି ଚୁପ୍ ବସିଥିବା ବେଳେ ଅଭିଯୋଗ ଆସିବା ପରେ ଚେତା ପଶିଛି। ଅଭିଯୋଗର ସତ୍ୟାସତ୍ୟ ଆଧାରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବା ବୋଲି ମେୟର ସୁଲୋଚନା ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି ଘଟଣା ସାମ୍ନାକୁ ଆସିବା ପରେ ସମ୍ପୃକ୍ତ ଲିଜ୍ଧାରୀଙ୍କୁ ଚିହ୍ନଟ କରାଯାଇ ସକୋଜ ନୋଟିସ୍ ଦିଆଯାଇଛି। ଯାତ୍ରୀମାନଙ୍କୁ ଶୋଷଣ ହେଲା ଭଳି କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ।